ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନାଗପୁରରେ ପହଞ୍ଚିଛନ୍ତି। ଆର୍ଏସ୍ଏସ୍ର ନାଗପୁରରେ ହେବାକୁ ଥିବା ସଂଘ ଶିକ୍ଷା ବର୍ଗର ସମାପନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏହାସହ ଆର୍ଏସ୍ଏସ୍ର ନାଗପୁରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ପ୍ରାୟ 4 ଘଣ୍ଟା ରହିବେ। ଆର୍ଏସ୍ଏସ୍ ଦ୍ୱାରା ଆୟୋଜିତ ସଂଘ ଶିକ୍ଷା ବର୍ଗ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ସମାପନ ଉତ୍ସବରେ ପ୍ରଣବ ମୁଖାର୍ଜୀ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ 700ରୁ ଉର୍ଦ୍ଧ୍ୱରୁ ଆର୍ଏସ୍ଏସ୍ କର୍ମକର୍ତ୍ତା ଉପସ୍ଥିତ ରହିବେ। ସେବେଳେ ପ୍ରଣବ ମୁଖାର୍ଜୀ କିପରି ଆର୍ଏସ୍ଏସ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କଲେ ତାହାକୁ ନେଇ କଂଗ୍ରେସର ବରିଷ୍ଠ ଅଧିକାରୀ ଚିନ୍ତାରେ ପଡ଼ିଛନ୍ତି। ଆଉ ଅନେକ କଂଗ୍ରେସ ନେତା ମଧ୍ୟ ପ୍ରଣବଙ୍କୁ ଆର୍ଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ଅନୁରୋଧ କରିଥିଲେ। ବିଲ୍ଡର 420 ସରକାରୀ ଜମିକୁ ଚଞ୍ଚକତା କରି ବିକି ଦେଇଛନ୍ତି ଠକ ବିଲ୍ଡର। ଏହି ଜମି ଜାଲିଆତିର ଶିକାର ହୋଇଛନ୍ତି ବହୁ ସରକାରୀ ବାବୁ, ପୋଲିସ ଅଧିକାରୀ ଏବଂ ବ୍ୟବସାୟୀ। ରାଜଧାନୀ ଉପକଣ୍ଠ ଜଟଣୀ ତହସିଲ ଜାଁଳା ଓଗାଳପଡ଼ାରେ ଘଟିଛି ଏ ଘଟଣା। ଗୁଣ୍ଠେ କି ଦୁଇ ଗୁଣ୍ଠ ନୁହେଁ, ପୁରା 5 ଏକର ଜମି ଜାଲିଆତିର ଆସିଛି ଅଭିଯୋଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ରାଜଧାନୀରେ ପୁଣି ଜମି କେଳେଙ୍କାରୀ, ଜାଲ କାଗଜପତ୍ରରେ ଜମି ଜାଲିଆତି, ସରକାରୀ ଜମିକୁ ବିକିଦେଲେ ବିଲ୍ଡର, ଥାନାକୁ ଗଲା ଜମି ଜାଲିଆତି ମାମଲା, ପୋଲିସ ବାବୁ ବି ହେଲେ ଠକାମିର ଶିକାର। ରାଜଧାନୀ ଉପକଣ୍ଠ ଚଟଣୀ ତହସିଲ ଜାଁଳା ଓଗାଳପଡ଼ାରେ ଏମିତି କିଛି ଜମି ଜାଲିଆତି ଘଟଣା ସାମ୍ନାକୁ ଆସିଛି। ଥାନାରେ ହୋଇଥିବା ମାମଲା ଅନୁସାରେ ଡେଲାଙ୍ଗ ଅଞ୍ଚଳର ଜଣେ ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କ ପତ୍ନୀ ଶୈଳବାଳା ପ୍ରଧାନ 2001ରେ ଇଡେନ୍ କନଷ୍ଟ୍ରକ୍ସନ ଏମ୍ଡି ତଥା ବିଲ୍ଡର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ 1,46,000 ଟଙ୍କା ଦେଇ ଏହି ଜମି କିଣିଥିଲେ। ଦୀର୍ଘ ବର୍ଷ ଧରି ଜମି ପାଇନଥିଲେ କି ଟଙ୍କା ବି ଫେରସ୍ତ ହୋଇନଥିଲା। ତହସିଲ ଅଫିସରୁ ସାଂଘାତିକ ତଥ୍ୟ ପାଇଲେ ଶୈଳବାଳା। ଏହି ଜମି ଅଭୟ ପଟ୍ଟନାୟକ ନାମକ ଜଣେ ଯବାନଙ୍କୁ ଲିଜ୍ ଆକାରରେ ମିଳିଥିଲା, କିନ୍ତୁ 2000 ମସିହା ମାର୍ଚ୍ଚ 3 ତାରିଖରେ ଲିଜ୍ ବାତିଲ ହୋଇ ସରକାରୀ ଖାତାକୁ ଜମି ଫେରି ଆସିଥିଲା। କିନ୍ତୁ ବିଲ୍ଡର ପୂର୍ଣ୍ଣଚନ୍ଦ୍ର ଏହି ଜମିକୁ 2001 ଫେବୃଆରୀ 2 ତାରିଖରେ ବିକ୍ରି କରିଥିଲେ। ଅସୁବିଧା କ'ଣ ହେଲା? ମୁଁ ବାର ବାର ତାଙ୍କୁ ପଚାରିଲି, ମୋତେ ଜାଗା ଦିଅନ୍ତୁ, ଜାଗା ଦିଅନ୍ତୁ, ମୋର ତ ରେଷ୍ଟ କଲେ, ଜାଗା ଦିଅନ୍ତୁ। ସେ କହିଲେ ଆପଣ କାଇଁ ବ୍ୟସ୍ତ ହେଉଛନ୍ତି, ମୁଁ ଜାଗା ଦେବିନି କି। ତାପରେ ତ ଭୁତେଇ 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 ରଖିଲି ଆଉ, ଥାନା ଗଲି, ଜଟଣୀ ଥାନା ଗଲି, ଜଟଣୀ ଥାନାରେ କେସ୍ କଲି ଆଉ। ଘଟଣାରୁ ଜଣାପଡ଼ିଛି 5 ଏକର ଜମି ଲିଜ୍ ଆକାରରେ ପାଇଥିବା ଯବାନ ଅଭୟ ପଟ୍ଟନାୟକଙ୍କ ଠାରୁ ପାୱାର ଅଫ୍ ଆଟର୍ନି ଆଣିଥିଲେ ବିଲ୍ଡର ପୂର୍ଣ୍ଣଚନ୍ଦ୍ର। ଏହାପରେ ଜମିକୁ ପ୍ଲଟିଂ କରି ବିକ୍ରି କରିଥିଲେ। ପାଖାପାଖି 50 ଜଣ କିଣିଛନ୍ତି ଜମି। ଏଠାରେ ପ୍ରଶ୍ନ ଉଠୁଛି, 2000 ମସିହାରେ ଜମି ଲିଜ୍ ବାତିଲ ହୋଇ ସରକାରୀ ଖାତାକୁ ଫେରି ଆସିଥିଲେ ବି 2001 ମସିହାରେ ବିଲ୍ଡର ବିକ୍ରି କଲେ କେମିତି? ଜମି ଜାଲିଆତିରେ ତହସିଲର କିଛି ଅସାଧୁ କର୍ମଚାରୀଙ୍କ ହାତ ରହିଛି କି? ଏସବୁ ଦିଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଲିଜ୍ ପ୍ଲଟ ସଂକ୍ରାନ୍ତରେ ହାଇକୋର୍ଟରେ ମାମଲା ଚାଲୁ ରହିଛି ବୋଲି କହିଛନ୍ତି ବିଲ୍ଡର ପୂର୍ଣ୍ଣଚନ୍ଦ୍ର। ଜମି ଗୋଟେ ଲିଜ୍ ଜମିକୁ ଅନ୍ୟ ଜଣଙ୍କୁ ଠକାମି କରି ବିକ୍ରି ହୋଇଥିଲା ଏବଂ ଯିଏ କିଣିଥିଲେ ସେ ଗୋଟେ କେସ୍ ଦେଇଛନ୍ତି ଏବଂ କେସ୍ ରେଜିଷ୍ଟର ହେଇଛି ଜଟଣୀ ପିଏସ୍ରେ। ଏବେ ଇନଭେଷ୍ଟିଗେସନ୍ ଆମର ଅନ୍ ଅଛି, ଆମେ ତାର ତଦନ୍ତ କରି ଖୁବ୍ ଶୀଘ୍ର ଏଥିରେ ଆକ୍ସନ୍ ନେବାକୁ ଚେଷ୍ଟା କରୁଛୁ। ସବୁ ପ୍ଲଟ ସବୁ ସରକାରୀ ଖାତାକୁ ସେଇଟା କେସ୍ ଚାଲିଛି, କେସ୍ ଚାଲିଲେ ହାଇକୋର୍ଟ ଯାହା ସମସ୍ତଙ୍କର ହବ ଆମର ସେୟା ହବ। ବିଲ୍ଡରଙ୍କ ବିରୋଧରେ ଆଇପିସି ଦଫା 294, 323, 325, 420, 506 ଓ 34ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଜଟଣୀ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।